ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରଭା welcome କରୁଛି ଆଉ ଏକ ମିନି ବ୍ଲଗକୁ। ବ୍ଲଗ ଦେଖିକି ଜାଣିପାରୁଥିବେ, ଏଇଟା ରାକ୍ଷୀ ରିଲେଟେଡ୍ ବ୍ଲଗ। ତ କାଲି 27 ତାରିଖ ଗୁରୁବାର ଆମେ ରାକ୍ଷୀ ଉତ୍ସବଟି ସୁରୁଖୁରୁ ଭାବେ ସମ୍ପନ୍ନ କରିଦେଲୁ ମୁମ୍ବାଇରେ। ନଣନ୍ଦ ଆସିକି ପହଞ୍ଚିଗଲେ ସବୁ ଭାଇମାନଙ୍କୁ ରାକ୍ଷୀ ପିନ୍ଧେଇବାକୁ। ଏ ଫେଷ୍ଟିଭାଲର ମଜା ହିଁ କିଛି ଅଲଗା। ଆଉ ଏଇ ଫେଷ୍ଟିଭାଲରେ ମୋ ମନ ବହୁତ ଦୁଃଖ ହୁଏ। ମୋର କେତେ ଯେ ଭାଇ, ନିଜର କହିଲେ ଗୋଟେ, କିନ୍ତୁ ସମ୍ପର୍କୀୟ ଭାଇ ସବୁ ମିଶିଲେ ପାଖାପାଖି 40-50 ଜଣ ହେବେ। ଛୋଟବେଳେ ମୁଁ ଆଉ ମୋ ଭଉଣୀ ହିସାବ କରୁ କିଏ କାହାକୁ ରାକ୍ଷୀ ବାନ୍ଧିବ। ସକାଳୁ ରାକ୍ଷୀ ଷ୍ଟାର୍ଟ ହୁଏ, ସନ୍ଧ୍ୟା ହେଇଯାଏ ବାନ୍ଧୁ ବାନ୍ଧୁ। 9 ବର୍ଷ ହେଲା ମୁଁ ରାକ୍ଷୀ ପୂର୍ଣ୍ଣିମାରେ ଓଡ଼ିଶାରୁ ଦୂରରେ ସମସ୍ତଙ୍କୁ ଅନଲାଇନରେ ରାକ୍ଷୀ ଆଉ ଭିଡ଼ିଓ କଲରେ ସେଲିବ୍ରେସନ ଦେଖୁଛି। ଛାଡ଼, ଅଲଗା ଷ୍ଟେଟରେ ରହୁଥିବା ଭଉଣୀମାନେ ମୋ ଦୁଃଖକୁ ବୁଝିପାରିବେ। ଆଜି ରାଧା ବି ପ୍ରଥମ ଥର ତା ଭାଇକୁ ରାକ୍ଷୀ ବାନ୍ଧୁଛି। ବଟ୍ ଏବେ ଇଏ ଦି ଜଣ ଯାକ ଅଜ୍ଞ, କଣ ହଉଛି ବଡ ହେଲେ ବୁଝିବେ। ରାକ୍ଷୀ ବାନ୍ଧିବା କାର୍ଯ୍ୟକ୍ରମ ସରିଲା ପରେ ଆମେ ଆସିଗଲୁ ବାହାରେ କିଛି ସ୍ନାକ୍ସ କରିବା ପାଇଁ ଆଉ କିଛି ଟାଇମ ବି ସ୍ପେଣ୍ଡ କଲୁ। ଆଜିର ଦିନଟି ସରିଲା। ଦେଖାହବ ଆଉ ଏକ ବ୍ଲଗରେ। Bye bye.